କ୍ୟାନ୍ସର ଭଳି ଭୟାବହ ରୋଗ ଯୋଉ ମାଡି ଚାଲିଛି ତାର ବିଭିନ୍ନ କାରଣ ଭିତରୁ ଗୋଟେ ହଉଛି ଆମେ ଯୋଉ ଭୋଜିରେ ଯୋଉ ପତ୍ରରେ ଖାଉଛେ ଦେଖନ୍ତୁ ସେ ପତ୍ର ଉପରେ ଗୋଟେ ଲେୟାର ରହୁଛି ପ୍ଲାଷ୍ଟିକର ବା ପଲିଥିନର ସେଇ ପଲିଥିନଟା ମାତ୍ର 40 ଡିଗ୍ରୀ ସେଲସିୟସରେ ଖାଦ୍ୟରେ ମିଶିବା ଆରମ୍ଭ କରେ ତାର ମାଇକ୍ରୋପ୍ଲାଷ୍ଟିକ ଆଉ କେମିକାଲ ଖାଦ୍ୟରେ ମିଶିବା ଆରମ୍ଭ କରେ ଯୋଉ ବାସନ ମାଜୁଛେ ଯୋଉ ଡିଟର୍ଜେଣ୍ଟରେ ସେ ଡିଟର୍ଜେଣ୍ଟରେ ବାସନ ମାଜିବା ଦ୍ୱାରା କିଛି ଅଂଶ ବାସନରେ ମଧ୍ୟ ରହିଯାଉଛି ତା ଦ୍ୱାରା ତାକୁ ଖାଇବା ଦ୍ୱାରା ସେଇ ତାର ପାର୍ଟିକଲ ଯାଇକି କ୍ୟାନ୍ସର ରୋଗ ସୃଷ୍ଟି କରୁଛି ଦେଖନ୍ତୁ ବର୍ତ୍ତମାନ ପାଇଁ ଆମେ ଯୋଉ ଚା ଛାଙ୍କିବାରେ ଯେଉଁ ବ୍ୟବହାର କରୁଛେ ଜାଲି ପ୍ଲାଷ୍ଟିକ ଜାଲି ତାହା ବହୁତ କ୍ଷତିକାରକ କାରଣ ମାତ୍ର 40 ଡିଗ୍ରୀ ସେଲସିୟସରେ ତାର ମାଇକ୍ରୋପ୍ଲାଷ୍ଟିକ ଆଉ କେମିକାଲ ଚାରେ ରିଲିଜ ହେଇ ମିଶିଯାଏ ଯାହାଫଳରେ ତାହାକୁ ପିଇଲେ କ୍ୟାନ୍ସର ହୁଏ ଫଳ ଆଉ ବିଭିନ୍ନ ପ୍ରକାର କଦଳୀକି ପଚେଇବା ପାଇଁ ଯେଉଁ କେମିକାଲ ୟୁଜ ହୁଏ ବିଭିନ୍ନ ପ୍ରକାର ଫଳ ଆଉ କଦଳୀକି ପଚେଇବା ପାଇଁ ଯେଉଁ କେମିକାଲ ୟୁଜ ହେଉଛି ତାହା କ୍ୟାନ୍ସରର ବଡ଼ କାରଣ ଆଉ ସେହିପରି ଆପଣ ଯେଉଁ ନନଷ୍ଟିକ୍ ବାସନ ୟୁଜ କରୁଛନ୍ତି ତାହା ମଧ୍ୟ କ୍ୟାନ୍ସର ଆଉ ଡାଇବେଟିସ୍କି ମଧ୍ୟ ଟାଣି ଆଣେ ସେହିପରି ଆପଣ ପାଣି ବୋଟଲରେ ଯଦି ପାଣି ନେଇକି ଯାଉଛନ୍ତି ତାହା ମଧ୍ୟ 40 ଡିଗ୍ରୀ ସେଲସିୟସରେ ପ୍ଲାଷ୍ଟିକ ମିଶିବା ଆରମ୍ଭ କରେ ମାଇକ୍ରୋପ୍ଲାଷ୍ଟିକ ତାହା ମଧ୍ୟ ବହୁତ କ୍ଷତିକାରକ ଆଚାର ଯେଉଁ ପ୍ଲାଷ୍ଟିକ ଜାରରେ ରହୁଛି ସେଥିରେ ଥିବା ମସଲା ଏବଂ ତେଲ ପ୍ଲାଷ୍ଟିକରେ ସହଜରେ ମିଶିଯାଏ ଆଉ କ୍ୟାନ୍ସରକୁ ଡାକି ଆଣେ ଭିଡ଼ିଓଟି ଭଲ ଲାଗିଲେ ଆମ କେନ୍ଦ୍ରାପଡ଼ାର ନିଜସ୍ୱ ଚ୍ୟାନେଲ ଦୁହୁରିଆ ନ୍ୟୁଜକୁ ସବସ୍କ୍ରାଇବ କରନ୍ତୁ ଏହିପରି ଥର୍ମୋକୁଲ ପାତ୍ରରେ ଖାଦ୍ୟ ଖାଇବା ବହୁତ ଡେଞ୍ଜର ଚା କପ୍ରେ ପିଇବା ମଧ୍ୟ ଡେଞ୍ଜର ଏହିପରି ଷ୍ଟିଲ୍ ପାତ୍ର ଆଉ ସେରାମିକ୍ ପାତ୍ର କିମ୍ବା କାଚ ପାତ୍ର ଏହିସବୁ ଜିନିଷରେ ଖାଦ୍ୟ ଖାଇବା ନିରାପଦ ବହୁତ ଭଲ